नमस्कार आम कार्यक्रम भाग्य भविष्य लाइफ को स्वागत मुझे कुष्मिता सबुदिन भाई आज आम सहित अच्छे ज्योति भी डॉक्टर राजकिशोर पाणी तेज आज विषय वस्तु आम चलित सप्ताह में बाहर जहाँ समस्या सब उपजे आम आलोचना करुच्छू गत दुई दिन धरिकी आम बहार दुईट समस्या उपर आलोचना करूँ जमीक दाम्पत्य जीवन सुख आ गत कालीर विषय वस्तु थी बहार विलंब आज विषय वस्तु प्रेम बह ते प्रेम जीवन एक मधुर अनुभूति किंतु अनेक लोक सफल हूँ ना निजर प्रेम को बाहर रूप देवा तेज कौन रही था पारे कारण असुविधा कौट रही था पारे यार प्रतिकार कौन आलोचना करवा तेज जमीक कहली प्रेम बह को लेकिन बेले बेले अनेक समस्या उपजे अनेक लोक निज प्रेम को बाहर रूप दे पारती ना तेज एथपाई कौ हाउस को कौन जो रही देखा हरस्कोप देखा प्रथम आपणकर तो लव हूँ गोटे पवित्रतार प्रतीक तो लव को आम जो हरस्कोप देखा हरस्कोप फिफ्थ हाउस लव रोमांस आउ इमोशन हाउस फिफ्थ हाउस रु आम देखा तो व्यक्ति केते तार लव रे इनवल्व रोचे तो सेभेन्थ हाउस मेरेज हाउस लव जोबले मेरेज रे आपणकर ये रोचे तो फिफ्थ हाउस सहित तो सेभेन्थ हाउस कनेक्शन रहा दरकार तो यह डिविजनल चार्ट डी नाइन चार्ट्रे नवांश कुंडली फिफ्थ हाउस सेभेन्थ हाउस को भल भाव देखा दरकार ताल आम जापर व्यक्ति लव मेरेज फ्यूचर कर सुचरिता साहू कटक रही मैडम स्वागत जन भी कार्यक्रम को कम प्रश्न रही रखे प्रश्न सहित आप जन्म तारीख स्थान और समय कौन थी कहते हैं मो जन्म तारीख हूँ 14/8/92 आज्ञा मो घर जन्म स्थान हूँ कटक एसबी मेडिकल बड़ मेडिकल रे आज्ञा हाँ तो तेरा मो चाहूँ जी कि आज्ञा जन्म समय टा कौन जन्म समय टा 11:30 दिन 11:30 आज्ञा हाँ प्रश्न कौन रही जी प्रश्न रही जी कि गोटे पु को भल पाऊर राजी अच्छे सब अच्छे बाहर कम कहीं घर समस्त राजी अच्छा आम घर किसी जानी ना ठीक अच्छे आज्ञा आज्ञा हरस्कोप देखा जमीक जो टॉपिक उपर आम आज चर्चा कर तो ठीक अच्छे हरस्कोप लग्न हूँ तुला लग्न लग्नाधिपति शुक्र बृहस्पति सहित युक्त अच्छे इलेवेन्थ हाउस बहुत भल जग कुंभ राशि चंद्र आपणकर फिफ्थ हाउस पोजिशन रखुच्छी तो चंद्र शुक्रर पूर्ण दृष्टि लव मेरेज सिम्टम्स रही था किंतु जदि फिफ्थ हाउस लॉर्ड सैटर्न रही था शनि रही था ताले लव लाइफ रे अधिका ड्यूरेबल कंडीशन रही था जेहेतु फिफ्थ हाउस लॉर्ड शनि फोर्थ हाउस रे पोजीशन रखुच्छे शुक्र चंद्रर पूर्ण दृष्टि रहुच्छे तो लव मैरेज तो निहाती हबो किंतु लव मैरेज रे लेट रहुच्छे वर्तमान 2022 जनवरी मास परे परे लव मैरेज आपणकर फाइनली सेतबेले आपण करि परिबे सकाळे ओदे बुधवार ओदे मेष लग्न कुंभ राशि होत देखन ठीक आहे सर प्रश्न कोणतो आणि गव्हर्नमेंट जॉब अच्छी की नाही जदी अच्छी ताल केबे होबो ठीक है सर हरस्कोप देखा आपणकर लग्न मेष लग्न लग्नाधिपति आपणकर फोर्थ हाउस रे शुक्र बृहस्पति सहित युक्त होकर अच्छे गोटे बहुत भल जग बृहस्पति उच्च अवस्था अच्छी मंगल शुक्र मध्य बहुत भल कंडीशन अच्छा किंतु आपणकर पूर्वाभाद्रपद कुंभ राशि जेहेतु आपणकर कुंभ राशि शनि आपणकर टेन्थ हाउस बकरी होकर अच्छी जोटा कि जॉब हाउस नवांश रे भी जदि देखा शनि कंडीशन शनि नीच अवस्था अच्छी आउ आपणकर सेटा बकरी अवस्था बहुत भल रिजल्ट दबो किंतु वर्तमान समय आपणकर ठीक चलुना वर्तमान जहाँ भी समय अच्छी आपणकर शनि बृहस्पति आपणकर चंद्र चलुची तो बुध दशा जो आरंभ हम 15 March 2021 जॉब रे बहुत भल र तेज जमीक आम डिविजनल चार्ट को लेकिन आलोचना करूँ लव मैरिज में को डिविजनल चार्ट फॉलो करने आवश्यक
देखंतु मैरिज तो मुख्यतः आपणकर आमे डी वन चार्ट रो सेवेन्थ हाउस रो देखिबा तो जेतेबेले आमे डेप्थ को जीवा जेतेबेले लव मैरिज रो कन्फर्मेशन देखिबा ताहाले डी नाइन चार्ट जोडा कि नवांस कुंडली रो फिफ्थ हाउस को निहाती देखिबा दरकार जोडा कि लव हाउस फिफ्थ हाउस सहित सेवेन्थ हाउस जोडा कि मैरिज हाउस फिफ्थ हाउस सहित सेवेन्थ हाउस रो जदि कनेक्शन रहिबो ताहाले लव मैरिज हेता सेटा भी डी नाइन चार्ट रे देखिबा निहाती आवश्यक। ତେବେ ଲଭ୍ ମ୍ୟାରେଜ୍ରେ ବେଳେବେଳେ ବହୁତ ସମସ୍ୟା ଉପୁଜେ, ଯେମିତିକି ସୁଚରିତା ମ୍ୟାଡ଼ାମ୍ କଲ୍ କରିଥିଲେ, ସେ ମୋତେ କହିଲେ କିଛି କେଉଁଠି ଅସୁବିଧା ନାହିଁ ତଥାପି ବିବାହ ହୋଇପାରୁନି। ତେବେ ଏମିତି ଯେତେବେଳେ ଗୋଟେ ଗୋଟେ ସମସ୍ୟା ଆସେ ତା'ର କାରଣ କ'ଣ ହୋଇପାରେ, କ'ଣ ଯୋଗ ରହିଛି? ଦେଖନ୍ତୁ ଲଭ୍ ଲଭ୍ ଇମୋସନ୍ ଯେଉଁଟାକି ଆମେ ଦେଖିବା ଫିଫ୍ଥ ହାଉସ୍ର ଦେଖିବା, ଫିଫ୍ଥ ହାଉସ୍ର ଲର୍ଡ଼ ଯେତେବେଳେ ଶନି ରହିଥାଏ କିମ୍ବା ରାହୁର ପ୍ରଭାବ ରହିଥାଏ କିମ୍ବା କୌଣସି ଗ୍ରହ ସେଠି ଯଦି ବକ୍ରି ଅବସ୍ଥାରେ ରହିବେ ତାହେଲେ ଲଭ୍ର ବହୁତ ଡ୍ୟୁରେବଲ୍ କଣ୍ଡିସନ୍ ରହିଥାଏ। ଲଭ୍ ମ୍ୟାରେଜ୍ ହେବା ପାଇଁ ବହୁତ କନଫ୍ୟୁଜନ୍ ରହିଥାଏ, ବହୁତ ଅସୁବିଧା ହୋଇଥାଏ। ଯଦି ଆପଣଙ୍କର ବିଶେଷ କରି ଫିଫ୍ଥ ହାଉସ୍ର ଲର୍ଡ଼ ଶନି ବକ୍ରି ରହୁଛି ତ ଫିଫ୍ଥ ହାଉସ୍ରେ ଫିଫ୍ଥ ହାଉସ୍ ଲର୍ଡ଼ ସହିତ ରାହୁ ଯଦି ଆପଣଙ୍କର କଞ୍ଜକ୍ସନ୍ ରଖୁଛି ତାହେଲେ ଏଇଟା ବହୁତ ବହୁତ ନେଗେଟିଭ ଯୋଗ ହୋଇଥାଏ। ମ୍ୟାରେଜ୍ରେ ବହୁତ ଲଭ୍ ମ୍ୟାରେଜ୍ରେ ବହୁତ ଲେଟ୍ ହୋଇଥାଏ। ଶୁକ୍ର ମଧ୍ୟ ଯଦି ବକ୍ରି ଅବସ୍ଥାରେ ଅଛି ତାହେଲେ ଲଭ୍ ମ୍ୟାରେଜ୍ ପାଇଁ ମଧ୍ୟ ଲେଟ୍ ହୋଇଥାଏ। ଆଜ୍ଞା, ସୁଇଟି ମ୍ୟାଡ଼ାମ୍ ଆମକୁ କଲ୍ କରିଛନ୍ତି ବର୍ତ୍ତମାନ। ମ୍ୟାଡ଼ାମ୍ ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ହେଇଛି ପ୍ରଶ୍ନ କହିବେ? ହ୍ୟାଲୋ ନମସ୍କାର। ହ୍ୟାଲୋ ଆଜ୍ଞା କୁହନ୍ତୁ ମ୍ୟାଡ଼ାମ। ହଁ, ମୋ ଜନ୍ମ ହେଉଛି 1st May 1982 ସାଟରଡେ ସକାଳ 8 ବେଳେ। ତ ମୋର ଆକ୍ଚୁଆଲି ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବାର ଥିଲା। ମ୍ୟାରେଜ୍ ତ ହେଇସାରିଛି କିନ୍ତୁ ସେଟା ଠିକ୍ସେ ମାନେ ଠିକ୍ସେ ଚାଲୁନି, ତ ତା ବିଷୟରେ ଜାଣିବାର ଥିଲା। ଆଜ୍ଞା ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ହରୋସ୍କୋପ୍ ଦେଖିବା। ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର 11th ହାଉସ୍ରେ ଅଛି, ଉଚ୍ଚ ଅବସ୍ଥାରେ ଅଛି। ଯଦି ଆମେ ଶୁକ୍ରର ଅବସ୍ଥା ଦେଖିବା ଡି ନାଇନ୍ ଚାର୍ଟରେ କର୍କଟ ରାଶିରେ ତା'ର ପୋଜିସନ୍ ରହୁଛି। ଲଭ୍ ବିଷୟରେ ପଚାରୁଛନ୍ତି, ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି, ଫିଫ୍ଥ ହାଉସ୍କୁ ଦେଖିବା। ଫିଫ୍ଥ ହାଉସ୍ରେ ଶନି ମଙ୍ଗଳ ବକ୍ରି ଅବସ୍ଥାରେ ଅଛନ୍ତି, ଶନିର ମଧ୍ୟ ପୂର୍ଣ୍ଣ ଦୃଷ୍ଟି ସେଭେନ୍ଥ ହାଉସ୍ ଉପରେ ରହୁଛି, ଯେଉଁଟାକି ଗୋଟେ ନେଗେଟିଭ୍ କମ୍ବିନେସନ୍। ବର୍ତ୍ତମାନ ଯାହା ସମୟ ଚାଲିଛି ଆପଣଙ୍କ ହରୋସ୍କୋପ୍ରେ ସୂର୍ଯ୍ୟ ଦଶାରେ ବୁଧ ଅନ୍ତର୍ଦ୍ଦଶା ରହିବ, ତ ହରୋସ୍କୋପ୍ରେ ଏତେ ନେଗେଟିଭ୍ ଜିନିଷ ନାହିଁ, ନ୍ୟୁଟ୍ରାଲ୍ କଣ୍ଡିସନ୍ରେ ରହିବ, ମ୍ୟାରେଜ୍ ଲାଇଫ୍ ନ୍ୟୁଟ୍ରାଲ୍ରେ ଚାଲିବ, ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜ୍ଞା, ତେବେ ଯେମିତିକି ଆମେ ପ୍ରେମ ବିବାହକୁ ନେଇକି ଆଲୋଚନା କରୁଛୁ, କଲ୍ ମଧ୍ୟ ଆସୁଛି, ତା ଭିତରେ ଯଦି ଦେଖିବା 100% ପ୍ରେମ ବିବାହର ବିଶେଷ ଯୋଗ କ'ଣ ରହିଛି, ଏହାର ବିଶେଷ ଆଲୋଚନା ବିଷୟରେ ଟିକେ। ଆଜ୍ଞା, ଯେତେବେଳେ ଆମେ 100% କନଫର୍ମେସନ୍ ଚାହିଁବା ଲଭ୍ ମ୍ୟାରେଜ୍ରେ, ତ ଫିଫ୍ଥ ହାଉସ୍ ସହିତ ସେଭେନ୍ଥ ହାଉସ୍ର ଯେତେବେଳେ ସମ୍ପର୍କ ରହିବ, ଯଦି ଫିଫ୍ଥ ହାଉସ୍ର ଲର୍ଡ଼ ସେଭେନ୍ଥ ହାଉସ୍ରେ ରହିବ, ସେଭେନ୍ଥ ହାଉସ୍ର ଲର୍ଡ଼ ଫିଫ୍ଥ ହାଉସ୍ରେ ରହିବ, କିମ୍ବା ଫିଫ୍ଥ ହାଉସ୍ର ଲର୍ଡ଼ ସେଭେନ୍ଥ ହାଉସ୍ରେ ପୋଜିସନ୍ ରଖିବ, କିମ୍ବା ସେଭେନ୍ଥ ହାଉସ୍ରେ ଲର୍ଡ଼ ଯେତେବେଳେ ଆପଣଙ୍କର ଲଗ୍ନରେ ପୋଜିସନ୍ ରଖିବ, ତ ଏହା ଉପରେ ଫିଫ୍ଥ ହାଉସ୍ ସେଭେନ୍ଥ ହାଉସ୍ରେ ଯଦି ଶୁକ୍ରର କମ୍ବିନେସନ୍ ରହିବ, ଶୁକ୍ର ହେଉଛି ସ୍ପାଉସ୍ କାରକଗ୍ରହ, ମ୍ୟାରେଜ୍ ଲଭ୍ ମ୍ୟାରେଜ୍ର କାରକଗ୍ରହ, ଚନ୍ଦ୍ର ମନର କାରକଗ୍ରହ, ଶୁକ୍ର ଚନ୍ଦ୍ରର ଯଦି ଦୃଷ୍ଟି ରହିବ, ମଙ୍ଗଳ ଶୁକ୍ରର ଯଦି ଦୃଷ୍ଟି ରହିବ, ତାହେଲେ ଲଭ୍ ମ୍ୟାରେଜ୍ 100% ହୋଇଥାଏ। ଆଜ୍ଞା, ଜଗତସିଂହପୁରରୁ ତୃପ୍ତି ରଞ୍ଜନ ଆମ ସହ ଯୋଡ଼ି ଅଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ପଚାରିବା? ପ୍ରଶ୍ନ ସହିତ ଆପଣ ଜନ୍ମ ତାରିଖ, ସ୍ଥାନ, ଜନ୍ମ ସମୟ କ'ଣ ଥିଲା କହିବେ? ସାର୍ ଜନ୍ମ ତାରିଖ ହେଲା 9/7/1986 ଆଉ ଜନ୍ମ ସମୟ ହେଲା ରାତି 3:00। ଆଜ୍ଞା ଜଗତସିଂହପୁର। ଓକେ, ପ୍ରଶ୍ନ କ'ଣ ରହିଛି ଆଜ୍ଞା? ମ୍ୟାଡ଼ାମ୍ ଏ ବିବାହର ବିଷୟଟି ଜାଣିବାର ଥିଲା, ବିବାହର କ'ଣ ପାଇଁ ହେଇପାରୁନି? ଆଚ୍ଛା, ଓକେ ଠିକ୍ ଅଛି ସାର୍। ହରୋସ୍କୋପ୍ ଦେଖିବା ଆପଣଙ୍କର ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଫିଫ୍ଥ ହାଉସ୍ରେ ଅଛି, ତ ଆପଣଙ୍କ ଜାତକ ହେଉଛି ପୁଷ୍ୟ ନକ୍ଷତ୍ର କର୍କଟ ରାଶି, ପୁଷ୍ୟ ନକ୍ଷତ୍ର ଲର୍ଡ଼ ଶନି ବକ୍ରି ଅବସ୍ଥାରେ ଅଛି ସେଭେନ୍ଥ ହାଉସ୍ରେ, ଯେଉଁଟାକି ମ୍ୟାରେଜ୍ ହାଉସ୍, ମ୍ୟାରେଜ୍ ହାଉସ୍ରେ ଶନି ଯଦି ବକ୍ରି ହେଇକି ରହିବ, ମ୍ୟାରେଜ୍ ପାଇଁ ଅଧିକା ଡ୍ୟୁରେସନ୍, ଅଧିକା ବିଳମ୍ବ ରଖିବ। ବର୍ତ୍ତମାନ ଯାହା ସମୟ ଚାଲିଛି ଶୁକ୍ରରେ ଶୁକ୍ର ଦଶା ଚାଲିଛି, ଆପଣଙ୍କ ହରୋସ୍କୋପ୍ରେ ବର୍ତ୍ତମାନ ଯାହା ସମୟ ଅଛି ଟିକେ ଲେଟ୍ର କଣ୍ଡିସନ୍ ରହୁଛି, ତ ଆପଣଙ୍କୁ 2021 ନଭେମ୍ବର ପରେ ପରେ ମ୍ୟାରେଜ୍ର ସମୟ ଆସିବ, ମ୍ୟାରେଜ୍ ଲାଇଫ୍ ଠିକ୍ ରହିବ, କାହିଁକି ନା ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଲଗ୍ନାଧିପତି ହେଇକି ଫୋର୍ଥ ହାଉସ୍ରେ ଅଛି, ଯେଉଁଟାକି ସୁଖ ସ୍ଥାନ, ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟିରେ ଅଛି, ଯେଉଁଥିପାଇଁ କି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବ। ଆଜ୍ଞା, ତେବେ ଲଭ୍ ମ୍ୟାରେଜ୍କୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛୁ, ଆଉ ଗୋଟେ ଗୋଟେ ସମୟ ଥାଏ, କୌଣସି ଅସୁବିଧା ନଥାଏ ତଥାପି ଲଭ୍ ମ୍ୟାରେଜ୍ ହେଇପାରେନି, ବିଳମ୍ବ ହୁଏ, ତା'ର କ'ଣ ଯୋଗ ରହିଛି?
ଆଜ୍ଞା, ଲଭ୍ ମ୍ୟାରେଜ୍ରେ ବିଳମ୍ବ ଯେଉଁ ମାନେ ସିମ୍ପଟମ୍ସ ରହେ, ଲଭ୍ ମ୍ୟାରେଜ୍ ହେଇପାରେ ନାହିଁ, ସେମିତି କଣ୍ଡିସନ୍ ଯଦି ଆମେ ଦେଖିବା, ଫିଫ୍ଥ ହାଉସ୍ ବହୁତ ମେଲେଫିକ୍ ଇନ୍ଫ୍ଲୁଏନ୍ସରେ ଯଦି ରହୁଛି, ଯଦି ଫିଫ୍ଥ ହାଉସ୍ ଉପରେ ଶନିର ପ୍ରଭାବ ରହୁଛି, ଶନି ଯଦି ମୁଖ୍ୟତଃ ବକ୍ରି ଅଛି, ଲଗ୍ନରେ ବକ୍ରି ଅଛି, ଡିୱାନ୍ ଚାର୍ଟରେ ଯେଉଁଟାକି ନବାଂଶରେ ବି ବକ୍ରି ଅଛି, ତ ସେ ପରିସ୍ଥିତିରେ ଲଭ୍ ମ୍ୟାରେଜ୍ରେ ବହୁତ ଲେଟ୍ ହେଇଥାଏ, ଏମିତି ପରିସ୍ଥିତି ଆସେ ହେଇନଥାଏ ମଧ୍ୟ। ଯଦି ସେଭେନ୍ଥ ହାଉସ୍ରେ ମଧ୍ୟ ବକ୍ରି ପ୍ଲାନେଟ୍ ଅଛି, ଶୁକ୍ର ଯଦି ବି ବକ୍ରି ଅଛି, ତ ସେ କ୍ଷେତ୍ରରେ ମ୍ୟାରେଜ୍ ହେଇନଥାଏ। ଆଜ୍ଞା, ତେବେ ଲୋକମାନେ ଅନେକ ଲୋକ ଥାଆନ୍ତି ଲଭ୍କୁ ନେଇକି ସିରିୟସ୍ ଥାଆନ୍ତି, କିନ୍ତୁ ୱାନ୍ ସାଇଡେଡ୍ ଥାଏ ସେମାନଙ୍କ ଲଭ୍, ଯେଉଁଟାକି ସଫଳ ହେଇପାରେନି, ତା'ର କ'ଣ ଯୋଗ ରହିଛି? ଆଜ୍ଞା, ବିଶେଷ କରି ଯେଉଁମାନେ ଲଭ୍ ପାଇଁ ସିରିୟସ୍ ନଥାନ୍ତି, ତ ସେଥିପାଇଁ ମୁଖ୍ୟତଃ ଚନ୍ଦ୍ରର ଦୁର୍ବଳତା, ଯେହେତୁ ଆପଣଙ୍କର ଯଦି କୃଷ୍ଣପକ୍ଷର ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହେଉଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ, ମେଣ୍ଟାଲି ଇମ୍ବାଲାନ୍ସ ଯୋଗୁଁ ଆପଣ ଲଭ୍ରେ ପଡ଼ିଥାନ୍ତି, ଯେଉଁଟା ଇମ୍ମେଚିଓର ରହିଥାଏ। ଆପଣ ବହୁତ କମ୍ ଡ୍ୟୁରେସନ୍ ପାଇଁ ଆପଣ ଲଭ୍ ରଖିଥାନ୍ତି, ଆପଣ ସେଇଟା ମାନେ ଯେଉଁଟାକି ଆପଣଙ୍କ ମାନେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଏତେ କଣ୍ଡିସନ୍ ମାନେ ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିନଥାଏ, ଯେଉଁଟାକି ବହୁତ କମ୍ ସମୟ ଚାଲିଥାଏ, ଆଉ ସେଇଟା ୱାନ୍ ସେଡେଡ୍ ଲଭ୍ ହିଁ ହେଇଥାଏ। ଆଜ୍ଞା, ତେବେ କ'ଣ ଯୋଗ ରହିଲେ ଜଣେ ବ୍ୟକ୍ତି ପରିବାର ବିରୁଦ୍ଧରେ ଯାଇକି ଲଭ୍ ମ୍ୟାରେଜ୍ କରିଥାଏ? ଆଜ୍ଞା, ତ ଲଭ୍ ମ୍ୟାରେଜ୍ ଯେତେବେଳେ ଆମେ ଦେଖିବା, ଲଭ୍ ମ୍ୟାରେଜ୍ ପାଇଁ ଶୁକ୍ର, ଯେଉଁଟାକି ଲଭ୍ ମ୍ୟାରେଜ୍ର କାରକଗ୍ରହ, ଶୁକ୍ର ଯେତେବେଳେ ମେଲେଫିକ୍ ଇନ୍ଫ୍ଲୁଏନ୍ସର ରହିବ, ଯେମିତିକି ମଙ୍ଗଳ ଏବଂ ରାହୁ, ରାହୁ ମଙ୍ଗଳଙ୍କର ପ୍ରଭାବରେ ଯେତେବେଳେ ରହିବ, ତାହେଲେ ପରିବାର ବିରୁଦ୍ଧରେ ଯାଇକି ସେ ଇଣ୍ଡିଭିଜୁଆଲ୍ ମ୍ୟାରେଜ୍ କରିବ। ଆଉ ମୁଖ୍ୟତଃ ଯେତେବେଳେ ସେକେଣ୍ଡ ହାଉସ୍ରେ ମେଲେଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, କାହିଁକିନା ପରିବାର ହାଉସ୍ରେ ଯେତେବେଳେ ଅଶୁଭ ଗ୍ରହମାନଙ୍କର ପ୍ରଭାବ ରହୁଛି, ତ ପରିବାର ସହିତ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ରହିନଥାଏ, ଯେଉଁଥିପାଇଁ ସେ ଇଣ୍ଡିଭିଜୁଆଲ୍ ନେଗେଟିଭ୍ ଡିସିସନ୍ ନେଇଥାଏ, ଲଭ୍ ମ୍ୟାରେଜ୍ କରିଥାଏ, ଲାଇଫ୍ ମଧ୍ୟ ଏତେ ଭଲ ରହିନଥାଏ। ଆଜ୍ଞା, ଆଜି ଯେଉଁ କଲର୍ ଅଛନ୍ତି ରାଉରକେଲାରୁ ମିତାଞ୍ଜଳି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ସ୍ୱାଗତ ଜଣେଇବେ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ପଚାରିବେ, ଆଉ ତା ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ, ସମୟ କ'ଣ ଥିଲା କହିବେ? ଆଜ୍ଞା ନମସ୍କାର, ମୁଁ ରାଉରକେଲାରୁ କହୁଥିଲି, ମୋ ପୁତ୍ର ବିଷୟରେ ଟିକେ ଜାଣିବାର ଥିଲା। ଆଜ୍ଞା, ପଚାରନ୍ତୁ। ତାର 25/11/2003 ଆଜ୍ଞା ମଙ୍ଗଳବାର। ଆଜ୍ଞା, ସମୟ? ଆଜ୍ଞା, ସମୟ 3:30 PM। ପ୍ଲେସ୍ କୁହନ୍ତୁ। ଆଜ୍ଞା ଆଜ୍ଞା, ପ୍ଲେସ୍ କୁହନ୍ତୁ। ରାଉରକେଲା। ଠିକ୍ ଅଛି, କ'ଣ ପଚାରିବା ଚାହୁଁଛନ୍ତି? ତାର ମେଟ୍ରିକ ପରୀକ୍ଷା ଅଛି 2021ରେ, କେମିତି ହବ, ଆଉ ତା ଚାକିରି, ତା ଭବିଷ୍ୟତ ଚାକିରି ସବୁ କେମିତି ଭଲ ପଡିବ, ଚାକିରି ଏଇ ବିଷୟରେ ଜାଣିବାକୁ। ଠିକ୍ ଅଛି। ଆଜ୍ଞା, ଆପଣ ବହୁତ ବ୍ୟସ୍ତ ଅଛନ୍ତି ପିଲା ପାଇଁ, ଠିକ୍ ଅଛି। ହରସ୍କୋପ ଦେଖିବା, ମେଷଲଗ୍ନ ଲଗ୍ନାଧିପତି ମଙ୍ଗଳ 11th ହାଉସ୍ରେ ଅଛି, ଯେଉଁଥି ପାଇଁ କି ସବୁ ଡିଜାୟର୍ ଫୁଲଫିଲମେଣ୍ଟ ହେବ। 11th ହାଉସ୍ରେ ମଙ୍ଗଳର ପୋଜିସନ୍ ରହୁଛି, ଯେଉଁଟାକି ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି, ଗୋଟେ ବହୁତ ଭଲ ଯୋଗ। ବୃହସ୍ପତି ଏଜୁକେସନ୍ର କାରକଗ୍ରହ। ଯଦି ଆମେ ରାଶିକୁ ଦେଖିବା, ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି, ତ ବିଛା ରାଶି ହେଉଛି ଲର୍ଡ଼ ମଙ୍ଗଳ, ତ ମଙ୍ଗଳର ପୋଜିସନ୍ 11th ହାଉସ୍ରେ ରହୁଛି, ମାନେ ବହୁତ ଭଲ ରହିବ। ବର୍ତ୍ତମାନ ସମୟ ଯାହା ଚାଲିଛି, ଶୁକ୍ର ଦଶାରେ ରାହୁ ଅନ୍ତର୍ଦଶା ରହୁଛି, ଟିକେ ପ୍ରୋଜେକ୍ସନ୍ ରହିବ ପିଲାର, କିନ୍ତୁ ଆଗକୁ 2021 ସେପ୍ଟେମ୍ବର ପରେ ପରେ, 15 ସେପ୍ଟେମ୍ବର 2021 ପରେ ପରେ ଶୁକ୍ରରେ ବୃହସ୍ପତିରେ ବୃହସ୍ପତି ଆସିବ, ତ ବହୁତ ଭଲ ରହିବ, କାହିଁକିନା ଭାଗ୍ୟାଧିପତି ବୃହସ୍ପତି ପଞ୍ଚମ ସ୍ଥାନରେ ରହୁଛି, ଏଜୁକେସନ୍ ବହୁତ ଭଲ ରହିବ, ଆଉ ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ରହିବ, ଫ୍ୟୁଚର୍ ଭଲ ଅଛି। ଆଜି କଲର୍ ଅଛନ୍ତି ଅନୁଗୁଳରୁ ଶିବରାମ ବାବୁ, ଆଜ୍ଞା ସ୍ୱାଗତ ଜଣେଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ, ଆଉ ତା ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ, ଜନ୍ମ ସମୟ କ'ଣ ଥିଲା କହିବେ? ମୁଁ ଅନୁଗୁଳ କହୁଥିଲି। ଆଜ୍ଞା କୁହନ୍ତୁ। ମୋର 1 January 1999। ଆଜ୍ଞା, ହ୍ୟାଲୋ। ଆଜ୍ଞା, ସମୟ କୁହନ୍ତୁ। ସକାଳ। ଜନ୍ମସ୍ଥାନ ଅନୁଗୁଳ। ଆକ୍ଚୁଆଲି ମ୍ୟାରେଜର ଟିକେ ପ୍ରୋବ୍ଲେମ। ଆଜ୍ଞା, ସମୟ ଟିକେ କୁହନ୍ତୁ, ସମୟ ଟିକେ ଆଉଥରେ। ସକାଳ। ଆଜ୍ଞା, 11:10। ଆଜ୍ଞା, କୁହନ୍ତୁ। ପ୍ରଶ୍ନ ସାର୍, ଆକ୍ଚୁଆଲି ବାହାଘର ମୋ 2017ରେ ହେଇଥିଲା, ବାହାଘରେ ଆକ୍ଚୁଆଲି ଟିକେ ଠିକ ଚାଲୁନି, ରହୁଛି, ଆଉ ଘରେ ବହୁତ ପ୍ରକାର ପ୍ରୋବ୍ଲେମ ଆସୁଛି, ମାଆଙ୍କର ଦେହ ଖରାପ, ମାନେ କିଛି ସବୁ କିଛି ପ୍ରୋବ୍ଲେମ ଆସୁଛି ଘରେ, ସକ୍ସେସ କିଛି ରହୁନି। ଆଜ୍ଞା,
ଠିକ୍ ଅଛି ଆଜ୍ଞା। ହରୋସ୍କୋପ୍ ଦେଖିବା ଆପଣଙ୍କର, ଆପଣଙ୍କର ଚିତ୍ର ନକ୍ଷତ୍ର କନ୍ୟା ରାଶି, ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରିକି ରହୁଛି, ଯେଉଁଟାକି ଗୋଟେ ନେଗେଟିଭ୍ ଯୋଗ। ଆପଣଙ୍କର ଯେତେବେଳେ ପରିବାରକୁ ଦେଖିବା, ପରିବାର ହାଉସ୍କୁ ଦେଖିବା, ସେକେଣ୍ଡ ହାଉସ୍ରେ ମଙ୍ଗଳର ପୋଜିସନ୍ ନେଉଛି, ସେକେଣ୍ଡ ହାଉସ୍ର ଲର୍ଡ଼ ଫୋର୍ଥ ହାଉସ୍ରେ ବକ୍ରି ଅବସ୍ଥାରେ ଅଛି, ଯେଉଁଟାକି ପରିବାର ପାଇଁ ବହୁତ ଭଲ ନୁହଁ। ଆପଣଙ୍କ ସେଭେନ୍ଥ ହାଉସ୍ ଯଦି ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ଼ ସୂର୍ଯ୍ୟ ଶନି ସହିତ ଯୁକ୍ତ ହୋଇକି ଅଛି, ତ ଶନି ସୂର୍ଯ୍ୟ ପରମ ଶତ୍ରୁ ହୋଇଥାନ୍ତି, ଯେଉଁଥିପାଇଁ କି ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ଅସୁବିଧା ହେଉଛି। ସେଭେନ୍ଥ ହାଉସ୍ରେ କେତୁର ପୋଜିସନ୍ ରହୁଛି, ଯେଉଁଟାକି ଅସୁବିଧା ଟିକେ ରହୁଛି। 2022 ସେପ୍ଟେମ୍ବର ପରେ ପରେ ଆପଣଙ୍କର ଅଳ୍ପ ଅଳ୍ପ ଭଲ ଆସିବ, ସେ ସମୟ ଆପଣଙ୍କୁ ଠିକ୍ ଯିବ। ଆଜ୍ଞା, ତେବେ ଆମେ ବର୍ତ୍ତମାନ ପୁଣିଥରେ ଆମ ଆଲୋଚନାକୁ ଫେରିବା, ପ୍ରେମ ବିବାହକୁ ନେଇକି ଆମେ ଆଲୋଚନା କରିଛୁ, ଯାତକରି ଅନ୍ୟ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ପ୍ରେମ ବିବାହ ପାଇଁ? ଦେଖନ୍ତୁ, ହରୋସ୍କୋପ୍ ଆମେ ଯଦି ଦେଖିବା ରାଶିମାନଙ୍କ ଉପରେ ଯଦି ଆମେ ଯିବା, ତାହେଲେ ମେଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନେ ବିଶେଷ କରି ଲଭ୍ରେ ଏତେ ଲଭ୍ ପାଇଁ ଏତେ ସିରିୟସ୍ ନଥାନ୍ତି, କିନ୍ତୁ କର୍କଟ ରାଶି, ଆପଣଙ୍କର ବିଛା ରାଶି, ଆପଣଙ୍କର ତୁଳା ରାଶି, ବୃଷ ରାଶି, ମକର ରାଶି, ଏ ରାଶିମାନେ ଅଧିକା ତାଙ୍କର ମାନସିକ ଅସ୍ଥିରତା ଥାଏ, ଅଧିକା ଲଭ୍ରେ ତାଙ୍କର ଇଣ୍ଟରେଷ୍ଟ ଥାଏ, ଆଉ ଲଭ୍ ମ୍ୟାରେଜ୍ ମଧ୍ୟ ହେଇଥାଏ ବହୁତ କ୍ଷେତ୍ରରେ। ନେଗେଟିଭ୍ ପ୍ଲାନେଟ୍ଙ୍କର ଅବସ୍ଥିତି ରହିଲେ ମ୍ୟାରେଜ୍ରେ ମଧ୍ୟ ବିଳମ୍ବ ହୋଇଥାଏ, ମ୍ୟାରେଜ୍ ହୋଇନଥାଏ। ତ ହରୋସ୍କୋପ୍ରେ ବିଶେଷ କରି ଯେତେବେଳେ ଆମେ ଦେଖିବା ଲଭ୍ ମ୍ୟାରେଜ୍ରେ ସକ୍ସେସ୍କୁ, ତାହେଲେ ଫିଫ୍ଥ ହାଉସ୍ରେ ଯେତେବେଳେ ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ସେଭେନ୍ଥ ହାଉସ୍ରେ ଯଦି ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ଲଭ୍ ମ୍ୟାରେଜ୍ ହେବ, ଫ୍ୟୁଚର୍ ମଧ୍ୟ ଭଲ ରହିଥାଏ। ଆଜ୍ଞା, ଅନୁକୂଳ ଜଣେ କଲର୍ ଅଛନ୍ତି, ତମେ ନା ମ୍ୟାଡ଼ାମ? ଆଜ୍ଞା, ସ୍ୱାଗତ ଜାଣିବି ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି? ଆଜ୍ଞା ନମସ୍କାର। ଆଜ୍ଞା କୁହନ୍ତୁ। ମୁଁ ମୋ ନଣନ୍ଦଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ତାଙ୍କ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ କ'ଣ ଥିଲା କହିବେ? 1999 ଜୁନ 17। ଜୁନ 17? ଆଜ୍ଞା, 1999। ଆଉ ଥରେ କୁହନ୍ତୁ ସାର୍, ମ୍ୟାଡ଼ାମ ତାରିଖ କୁହନ୍ତୁ। ଜୁନ 17। ଆଜ୍ଞା, ଜନ୍ମ ସମୟ କ'ଣ ଥିଲା? ରାତିକୁ 2 ସକାଳେ ହେଲେ କି ବାର ହବ ମ୍ୟାଡ଼ାମ? ଠିକ ଅଛି ମ୍ୟାଡ଼ାମ, ପ୍ରଶ୍ନ କରନ୍ତୁ। ବାହାଘର ବିଷୟରେ ଟିକେ, ବାହାଘର ଲେଟ୍ ହଉଛି, ଆଉ ରାଶିଟା କ'ଣ ଟିକେ ଜଣା ନାହିଁ, ତ ସେଥିପାଇଁ। ଠିକ୍ ଅଛି ମ୍ୟାଡ଼ାମ, ହରୋସ୍କୋପ୍ ଦେଖିବା ବର୍ତ୍ତମାନ। ହରୋସ୍କୋପ୍ ଦେଖିବା ପୁଷ୍ୟ ନକ୍ଷତ୍ର କର୍କଟ ରାଶି, ତ ପିଲା ବର୍ତ୍ତମାନ ବହୁତ ଛୋଟ ଅଛି, ମ୍ୟାରେଜ୍ ପାଇଁ ଆପଣ ପଚାରୁଛନ୍ତି, ଠିକ୍ ଅଛି। ହରୋସ୍କୋପ୍ରେ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ସେଭେନ୍ଥ ହାଉସ୍ରେ ଅଛି, ଲଗ୍ନରେ ବୃହସ୍ପତି ଶନିର କମ୍ବିନେସନ୍ ରହୁଛି, ବୃହସ୍ପତି ଶନିର କଞ୍ଜକ୍ସନ୍ ଟିକେ ଲେଟ୍ ଡ୍ୟୁରେବୁଲ୍ ରଖେ, ତ ମଙ୍ଗଳ ଶନିର ମଧ୍ୟ ପୂର୍ଣ୍ଣ ଦୃଷ୍ଟି ରହୁଛି। ବର୍ତ୍ତମାନ ସମୟରେ ବୁଧରେ ଶନି ଅନ୍ତର୍ଦ୍ଦଶା ଚାଲିଛି, ମ୍ୟାରେଜ୍ ପାଇଁ ଲେଟ୍ ରହିବ। ଆପଣଙ୍କର କେତୁ ଦଶାରେ ଚନ୍ଦ୍ର ଅନ୍ତର୍ଦ୍ଦଶା ଆସିବ 2022 ଡିସେମ୍ବର ପରେ ପରେ, ଡିସେମ୍ବର 22 ପରେ ପରେ ମ୍ୟାରେଜ୍ ପାଇଁ ବହୁତ ଭଲ ଅଛି, ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ। ଆଜ୍ଞା, ତେବେ ଯେମିତିକି ଆମେ ଆଲୋଚନା କରୁଥିଲୁ, ଅନେକ କ୍ଷେତ୍ରରେ ଦେଖାଯାଏ କି ଲଭ୍ ମ୍ୟାରେଜ୍କୁ ନେଇକି ବହୁତ ନେଗେଟିଭିଟି ବି ଆସିଥାଏ, ଯେମିତିକି ପରିବାରର ସପୋର୍ଟ ମିଳିପାରେନି, ସେ ଦିଗରେ କ'ଣ କରିବା ଆବଶ୍ୟକ? ଆଜ୍ଞା, ହରୋସ୍କୋପ୍ରେ ଯଦି ଆପଣଙ୍କର ଜାତକରେ ଯେତେବେଳେ ଚନ୍ଦ୍ର ଉପରେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହେ, ତାହେଲେ ଆପଣ ପରିବାର ଲୋକଙ୍କ ସହିତ ବଣ୍ଡିଂ ଠିକ୍ ରଖିପାରିନଥାନ୍ତି, କାହିଁକିନା ଆପଣ ପରିବାର ଲୋକଙ୍କୁ ଟିକେ କନ୍ଭିନ୍ସ କରିବା ପାଇଁ ଆପଣଙ୍କୁ ଅସୁବିଧା ହୋଇଥାଏ। ଯେତେବେଳେ ଆପଣଙ୍କ ପରିବାର ହାଉସ୍, ଯେଉଁଟାକି ସେକେଣ୍ଡ ହାଉସ୍ରେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ତ ଆପଣ ଟିକେ କମ୍ୟୁନିକେଟ୍ କରିବା ପାଇଁ ପରିବାରରେ ଯେତେବେଳେ ପିତାମାତାଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, ଆପଣ ଠିକ୍ରେ କନ୍ଭିନ୍ସ କରିପାରିବେ ନାହିଁ। ତାପରେ ବି ଯଦି ଆପଣଙ୍କର ହରୋସ୍କୋପ୍ରେ ନେଗେଟିଭ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହୁଛି ଫିଫ୍ଥ ହାଉସ୍, ସେଭେନ୍ଥ ହାଉସ୍ ଉପରେ, ତାହେଲେ ଆପଣଙ୍କୁ ମ୍ୟାରେଜ୍ରେ ମଧ୍ୟ ଅସୁବିଧା ହୋଇଥାଏ। ଆଜ୍ଞା, ଆଜି ଜଣେ କଲର୍ ଅଛନ୍ତି ନୟାଗଡ଼ରୁ, ପ୍ରଭାସିନୀ ବେହେରା, ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ ରଖିବେ? ଆଜ୍ଞା ଆଜ୍ଞା କୁହନ୍ତୁ ସାର୍। ନମସ୍କାର। ନମସ୍କାର। ଜନ୍ମ ସମୟ କ'ଣ ଥିଲା? ସମୟ 7:20 କହିବେ। ଜନ୍ମ ସମୟ 7:20 ସକାଳ କି ସନ୍ଧ୍ୟା? ସନ୍ଧ୍ୟା। ଆଚ୍ଛା,
ଜନ୍ମସ୍ଥାନ କ'ଣ ଥିଲା ମ୍ୟାଡ଼ାମ ଜନ୍ମସ୍ଥାନ ଆଚ୍ଛା କ'ଣ ଜାଣିବାକୁ ଚାହୁଁଛନ୍ତି ଠିକ୍ ଅଛି ମ୍ୟାଡ଼ାମ୍ ବହୁତ ଶୀଘ୍ର ବ୍ୟସ୍ତ ହେଉଛନ୍ତି ଝିଅର ମ୍ୟାରେଜ୍ ପାଇଁ ଠିକ୍ ଅଛି ହରସ୍କୋପ୍ ଦେଖିବା ମିଥୁନ ଲଗ୍ନ ରାଶି ମେଷ ରାଶି ମେଷ ରାଶି ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି ଯେତେବେଳେ ଆମେ ରାଶିକି ଦେଖିବା ଶନି ଚନ୍ଦ୍ର ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ରହୁଛି ବୃହସ୍ପତିର ଦୃଷ୍ଟି ସେଭେନ୍ଥ ହାଉସ୍ ଉପରେ ରହୁଛି ବହୁତ ଭଲ ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ ଶୁକ୍ର ଉପରେ ମଧ୍ୟ ବୃହସ୍ପତିର ଦୃଷ୍ଟି ରହୁଛି କିନ୍ତୁ ପିଲା ଟିକେ ପ୍ରୋଟେକ୍ସନ୍ ଅଧିକ ରଖିବ ମାନସିକ ଅସ୍ଥିରତା ଅଛି ବର୍ତ୍ତମାନ ଯାହା ସମୟ ଚାଲିଛି ଶୁକ୍ର ଦଶାରେ ବୁଧ ଅନ୍ତର୍ଦଶା ଆସିବ 2020 ଅଗଷ୍ଟ 12 ତ ଏ ସମୟ ଟିକେ ଭଲ ରହିବ ପିଲାର ସ୍ୱାସ୍ଥ୍ୟ ପାଇଁ କିନ୍ତୁ ମ୍ୟାରେଜ୍ ଯଦି ଆମେ ଦେଖିବା 2023 ସେପ୍ଟେମ୍ବର ପରେ ପରେ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ ଫ୍ୟୁଚର୍ ମଧ୍ୟ ପିଲାର ଭଲ ଅଛି ନିହାତି ବହୁତ ଜଲ୍ଦି ମ୍ୟାଡ଼ାମ୍ ଦରତର ହେଉଛନ୍ତି କିନ୍ତୁ ସମୟ ଅଛି ଆଉ ବିବାହ ମଧ୍ୟ ସଠିକ୍ ସମୟରେ ହେଇଯିବ ଆଉ ତେବେ ବହୁତ ସମୟ ଦେଖାଯାଏ ଲଭ୍ ମ୍ୟାରେଜ୍ ତ ହେଇଯାଏ କିନ୍ତୁ ତାପରେ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ ଆଜ୍ଞା ଲଭ୍ ମ୍ୟାରେଜ୍ ବହୁତ କ୍ଷେତ୍ରରେ ଯଦି ଆମେ ନେଗେଟିଭ୍ ଡିସିସନ୍ ନେଉଛନ୍ତି ତାହେଲେ ତାହା ପାଇଁ ସେଥିପାଇଁ ନେଗେଟିଭ୍ କଞ୍ଜକ୍ସନ୍ ହିଁ ଦାୟୀ ଅଶୁଭ ଗ୍ରହଙ୍କର ପ୍ରଭାବ ଯେତେବେଳେ ଚନ୍ଦ୍ର ଉପରେ ରହିବ ଫିଫ୍ଥ ହାଉସ୍ ଉପରେ ରହିବ ସେତେବେଳେ ଆପଣ ନେଗେଟିଭ୍ ଡିସିସନ୍ ନେବେ ଯେମିତିକି ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ରହିବ ତ ସେଥିପାଇଁ ଆପଣ ବହୁତ ଶୀଘ୍ର ଲଭ୍ ମ୍ୟାରେଜ୍ ଡିସିସନ୍ ନେଇଥାନ୍ତି ସୂର୍ଯ୍ୟ ଦୁର୍ବଳ ଥିଲେ ଚନ୍ଦ୍ର ଦୁର୍ବଳ ଥିଲେ ଆପଣଙ୍କର ହୋଇଥାଏ କିନ୍ତୁ ଯେତେବେଳେ ସେଭେନ୍ଥ ହାଉସ୍ରେ ନେଗେଟିଭ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହିବ ଶନି ମଙ୍ଗଳଙ୍କର ରହିବ ତାହେଲେ ଲଭ୍ ଲାଇଫ୍ରେ ତ ମ୍ୟାରେଜ୍ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ହେଇଥାଏ ଲାଇଫ୍ରେ ବହୁତ ଅସୁବିଧାର ସମ୍ମୁଖୀନ ଆପଣ ହେଇଥାନ୍ତି ଆଜ୍ଞା ନୟାଗଡ଼ରୁ ଆଉ ଜଣେ କଲର୍ ଅଛନ୍ତି ଦୟାନିଧି ସାହୁ ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ରହିଛି ପ୍ରଶ୍ନ ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ କ'ଣ ଥିଲା କହିବେ ହ୍ୟାଲୋ ହ୍ୟାଲୋ ଓକେ କନେକ୍ଟ ହେଇପାରୁନି କିନ୍ତୁ ଯେ ଦେଖିବା ଯେମିତିକି କହିଲି ଏତେ ସବୁ ପ୍ରୋବ୍ଲେମ୍ସ ଯେତେବେଳେ ଆସେ ଲଭ୍ ଲାଇଫ୍କୁ ନେଇକି ତା'ର ପ୍ରିକସନ୍ସ ଆମେ ପ୍ରତିଦିନ ପ୍ରତିକାର ବିଷୟରେ ଆଲୋଚନା କରୁ କିନ୍ତୁ ଏଠି ପ୍ରିକସନ୍ସ ବିଷୟରେ ମଧ୍ୟ ଆଲୋଚନା କରିବା ଆବଶ୍ୟକ ପ୍ରିକସନ୍ସ ଆର୍ ପ୍ରତିକାର ଆଜ୍ଞା ଆଜ୍ଞା ପ୍ରତିକାର ଯଦି ଆମେ ଦେଖିବା ଲଭ୍ ମ୍ୟାରେଜ୍ ପାଇଁ ଆପଣ ଦେଖନ୍ତୁ ପ୍ରଥମେ ଆପଣଙ୍କ ହରସ୍କୋପ୍ରେ ଲଭ୍ ମ୍ୟାରେଜ୍ ଅଛି କି ନାହିଁ ଯଦି ଆପଣଙ୍କର 100% ଲଭ୍ ମ୍ୟାରେଜ୍ ଅଛି ତାହେଲେ ଆପଣ ଲଭ୍ ମ୍ୟାରେଜ୍ ହିଁ କରନ୍ତୁ କିନ୍ତୁ ଆପଣଙ୍କ ହରସ୍କୋପ୍ରେ ପ୍ରଥମେ ଫିଫ୍ଥ ହାଉସ୍ ଯଦି ବହୁତ ଭଲ କଣ୍ଡିସନ୍ ଅଛି ତାହେଲେ ଆପଣ ଲଭ୍ରେ ସକ୍ସେସ୍ ହେବେ ଯଦି ସେଭେନ୍ଥ ହାଉସ୍ ଭଲ କଣ୍ଡିସନ୍ ଅଛି ତାହେଲେ ଲଭ୍ ମ୍ୟାରେଜ୍ ଆପଣ କରିବେ ଫ୍ୟୁଚର୍ ମଧ୍ୟ ବହୁତ ଭଲ ଯିବ ଦେଖନ୍ତୁ ପ୍ରଥମେ ଫିଫ୍ଥ ସହିତ ସେଭେନ୍ଥ ହାଉସ୍ର ଭଲ କମ୍ବିନେସନ୍ ରହିବା ଦରକାର ଏହା ସହିତ ଯଦି ଆପଣଙ୍କ ହରସ୍କୋପ୍ରେ ସେଭେନ୍ଥ ହାଉସ୍ରେ ନେଗେଟିଭ୍ ପ୍ଲାନେଟ୍ ରହୁଛନ୍ତି ତାହେଲେ ବିଶେଷ କରି ଆପଣ ଦେଖିକି ଆପଣ ଡିସିସନ୍ ନିଅନ୍ତୁ ତ ବିଶେଷ କରି ଆପଣଙ୍କ ହରସ୍କୋପ୍ରେ ଯେତେବେଳେ ଲଭ୍ର କାରକଗ୍ରହ ଶୁକ୍ର ରହୁଛି ଶୁକ୍ର ଯଦି ପଜିଟିଭ୍ ରହୁଛି ଶୁକ୍ର ପାଇଁ ଆପଣ ରାଇଟ୍ ହ୍ୟାଣ୍ଡରେ ଶୁକ୍ର ଜେମ୍ସ ପିନ୍ଧିପାରିବେ ଯେମିତିକି ହ୍ୱାଇଟ୍ ସାପିୟର୍ ପିନ୍ଧିପାରିବେ ଡାଇମଣ୍ଡ ପିନ୍ଧିପାରିବେ କିନ୍ତୁ ଆପଣଙ୍କ ହରସ୍କୋପ୍ରେ ବୃହସ୍ପତି ମଧ୍ୟ ଦେଖିବା ଦରକାର ଯିଏକି ମ୍ୟାରେଜ୍ର କାରକଗ୍ରହ ବୃହସ୍ପତିକୁ ମଧ୍ୟ ପାୱାର ଦେଇପାରିବେ ହରସ୍କୋପ୍ରେ ପୋଜିସନ୍ ଦେଖିକି ଆପଣ ହରସ୍କୋପ୍ରେ ଦେଖନ୍ତୁ ଫିଫ୍ଥ ହାଉସ୍ ଯେତେ ଭଲ ଥିବ ତାହେଲେ ଆପଣ ମ୍ୟାରେଜ୍ ପାଇଁ ଡିସିସନ୍ ନିଅନ୍ତୁ ଲାଇଫ୍ ମଧ୍ୟ ବହୁତ ଭଲ ହେବ ଆପଣଙ୍କର ଆଜ୍ଞା ଆଜିର ଲାଷ୍ଟ କଲର୍ ଅଛନ୍ତି ଆମ ସହିତ ରାଉରକେଲାରୁ ଭାରତୀ ବେହେରା ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ରହିଛି ପ୍ରଶ୍ନ ରଖିବେ ଆଉ ପ୍ରଶ୍ନ ସହିତ ଜନ୍ମ ତାରିଖ ସ୍ଥାନ ଓ ସମୟ କ'ଣ ଥିଲା କହିବେ ହ୍ୟାଲୋ ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ କୁହନ୍ତୁ ନା ସାର୍ ମୋର କମ୍ପ୍ଲେନ୍ କରିବାର ଥିଲା କି ଆମର ଘର ଏମିତି ଅଗ୍ରସ ନ୍ୟୁଜ୍ ନା ଏଇଟା ଆଚ୍ଛା ଆଜ୍ଞା ଆପଣ ଆଚ୍ଛା ଆପଣ ବର୍ତ୍ତମାନ ଅର୍ଗସ୍କୁ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ଆମର ଆପ୍ଲିକେସନ୍ ମଧ୍ୟ ଅଛି ଆପଣ ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ତେବେ ଥ୍ୟାଙ୍କ ୟୁ ଆପଣ କଲ୍ କରିଛନ୍ତି ଆଉ ଖୁବ୍ ଶୀଘ୍ର ଅର୍ଗସ୍ ଆସୁଛି ବି ଆପଣଙ୍କ ଘରକୁ ତେବେ ବର୍ତ୍ତମାନ ତ କାର୍ଯ୍ୟକ୍ରମ ସମୟ ସରିଲାଣି ଭାଗ୍ୟ ଭବିଷ୍ୟତରେ ଆଜି ପ୍ରେମ ବିବାହକୁ ନେଇକି ଆମେ ଆଲୋଚନା କରିଥିଲୁ ସମୟ ସମୟ ଦେଖାଯାଏ ପ୍ରେମ ବିବାହ ସଫଳ ହୁଏ ତାପରେ ଅନେକ ଜଟିଳତା ସାମ୍ନାକୁ ଆସେ ଆଉ ଅନେକ ସମୟରେ ପ୍ରେମ ବିବାହ ସଫଳ ହୋଇପାରେନି ତା'ର କ'ଣ ସମସ୍ୟା ରହିଛି କ'ଣ ପ୍ରତିକାର ରହିଛି ସେ ବିଷୟରେ ଆଜି ଆଲୋଚନା କଲୁ ସାର୍ ଆପଣ ବହୁତ ଧନ୍ୟବାଦ ଜଣାଇବି ଆଉ ଯେତିକି କଲର୍ ଆପଣମାନେ ଆମକୁ ଫୋନ୍ କରିଛନ୍ତି ସେ ବିଷୟରେ ମଧ୍ୟ ତାଙ୍କୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମରେ ସମୟ ସରିଛି ରହୁଛୁ ନମସ୍କାର